ବେଙ୍ଗଲୁରୁରେ ମୋ ସହ ଏମିତି ଘଟିବ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସୁହାନି ହାଣ୍ଡିଶାଳରେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି, ତାହା ସହିତ ନିଜର କିଛି ଅନୁଭୂତି। ମୋ ବାହାଘର ପରେ ମୁଁ ମୋ ହଜବେଣ୍ଡଙ୍କ ସହିତ ବେଙ୍ଗଲୁରୁରେ ରହୁଥିଲି। ବାହାଘରକୁ ମୋର ପ୍ରାୟ ଗୋଟେ ବର୍ଷ ହୋଇଯାଇଥିଲା। ମୋ ହଜବେଣ୍ଡ ଡେ ସିଫ୍ଟ ସହିତ ନାଇଟ୍ ସିଫ୍ଟ ବି ବେଳେବେଳେ କରନ୍ତି। ସେଦିନ ସେ ନାଇଟ୍ ସିଫ୍ଟ କରିବା ପାଇଁ ରାତି 10ଟାରେ ଖାଇ ପିଇ ରୁମ୍ରୁ ପଳେଇ ଯାଇଥିଲେ। ମୁଁ ମଧ୍ୟ ଆରାମସେ ରୁମ୍ରେ ଶୋଇ ପଡ଼ିଥିଲି। ହେଲେ ରାତି ପ୍ରାୟ 1 ବେଳକୁ ଆମ ରୁମ୍ରେ ଗୋଟେ ଛୋଟ ପିଲାର କାନ୍ଦିବା ଶବ୍ଦ ସହିତ ଝଣଝଣ ଶବ୍ଦ ମଧ୍ୟ ହୋଇଥିଲା। ମୋ ନିଦ ଭାଙ୍ଗିଗଲା ହଠାତ୍। ମୁଁ ଡରିଯାଇ ରୁମ୍ର ଲାଇଟ୍ ଅନ୍ କରି ଦେଖିଲା ବେଳକୁ ସେମିତି କିଛି ବି ନଥିଲା। ଭଲସେ ଦେଖିଲା ପରେ ତାପରେ ମୁଁ ପୁଣି ଲାଇଟ୍ ଅଫ୍ କରି ଶୋଇବା ପାଇଁ ଆସିଗଲି। ଏଥର ସେମିତି ପୁଣି ଥରେ ଶବ୍ଦ ହେଲା। ଏଥର ମୁଁ ଆଉ ଶୋଇଲିନି। ଡରରେ ରାତି ସାରା ହନୁମାନ ଚାଳିଶା ପଢ଼ିଲି। ସକାଳ ହେବା ବେଳକୁ ମୋତେ ପ୍ରବଳ ଜ୍ୱର। ହଜବେଣ୍ଡ ମଧ୍ୟ ଆସି ସାରିଥିଲେ। ତାଙ୍କୁ ଏ ବିଷୟରେ ଜଣେଇଲି। ସେ କହିଲେ, "ତୋ ମନର ଭ୍ରମ।" ହେଲେ ତା ପରଦିନ ପୁଣି ସେମିତି ଝଣଝଣ ଶବ୍ଦ ହେଲା। ମୁଁ ବାହାରକୁ ଯାଇ ଦେଖେ ତ ପଡ଼ିଶା ଘର ଝୁମରର ଶବ୍ଦ। ହେଲେ ମୁଁ ଶୁଣିଥିବା ସେ ପିଲାର କାନ୍ଦ, ମୁଁ ଆଜି ଯାଏଁ ବୁଝିପାରିଲିନି ଏସବୁ ଭ୍ରମ ନା ସତ।